ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ଦଶମ ଅଧ୍ୟାୟ। ବିଷ୍ଣୁର ଚରଣେ ଧ୍ରୁବ କରି ଧୀରମତି, ଶ୍ରୀକୃଷ୍ଣ ଚରଣେ ଚାହିଁ ଆରମ୍ଭିଲେ ସ୍ତୁତି। ହିରଣ୍ମୟ ବ୍ରହ୍ମା ଯା ଶରୀରୁ ଜାତ ହୋଇ, ସର୍ବସୃଷ୍ଟି ବିଧାନ କରଇ ଆଜ୍ଞା ବହି। ଏଣୁ ସେ ହିରଣ୍ୟରେତା ସୁହିରଣ୍ୟ ଦାତା, ନମସ୍ତେ ହିରଣ୍ୟ ରୂପ ସୃଷ୍ଟି ପିତା ମାତା। ହରିଣ୍ୟକ ରୂପ ତୋର ସୃଷ୍ଟି ସଂହାରଣେ, ମହାପ୍ରଭୁଙ୍କର ଆତ୍ମା ବହୁତ କାରଣେ। ଏଣୁ ଭୂତଙ୍କର ଗତି ପତି ରୂପ ହୋଇ, କ୍ଷିତିକୃତେ ବିଷ୍ଣୁ ଗର୍ଭ ସେହି ସୃଷ୍ଟି ସଂହାରଣେ। କୃଷ୍ଣ ରୂପ ଯେ ତୋହର ମହାଭାରା ସହି, ବିଷ୍ଣୁ କୂର୍ମ ରୂପ ଧର। ଅସୁର ଅରଣ୍ୟେ ମହାଦାବାଗ୍ନି ସ୍ୱରୂପ, ଦୈତ୍ୟତମ ଛେଦନ କୁଠାର ବହୁ ଦର୍ପ। ସାରଙ୍ଗ ଧନୁ ଧରିଣ ରିପୁ ବଳ ନାଶି, କୌମୋଦକୀ ଗଦା ତେଜେ ଦୈତ୍ୟ ବଳ ଧ୍ୱଂସି। ମହାଦୈତ୍ୟ ନାଶନ ସେ ନନ୍ଦକ ଧାରଣ, ନମୋ ଲକ୍ଷ୍ମୀପତେ ଦୈତ୍ୟଙ୍କର ନିଷୂଦନ। ବାସୁଦେବ ନମସ୍ତୁଭ୍ୟଂ ଦେବକୀ ନନ୍ଦନ, ପ୍ରଦ୍ୟୁମ୍ନାଦି ଅନିରୁଦ୍ଧ ଅବ୍ୟକ୍ତ କାରଣ। କଂସ କେଶୀ ଚାରୁଣ ପୂତନା ଦର୍ପହାରୀ, ନିର୍ଗୂଢ଼ ବନ୍ଧନୁ ପିତା ମାତାଙ୍କୁ ଉଦ୍ଧରି। ଦାମୋଦର ହୃଷୀକେଶ ଗୋବିନ୍ଦ ଅଚ୍ୟୁତ, ହେ ମାଧବ ଅନନ୍ତ ଦୈତ୍ୟଙ୍କ ପ୍ରାଣହତ। ନାରାୟଣ ନରକ ନାଶନ ପାପହାରୀ, ବାମନାୟ ନମସ୍ତୁଭ୍ୟଂ ନମୋ ନରହରି। ଅନନ୍ତାୟ ଅନନ୍ତ ଶୟନ ବନମାଳୀ, ରୁକ୍ମିଣୀ ବଲ୍ଲଭ ରୁକ୍ମ ଗର୍ଭ, ରୁକ୍ମିଣୀ ବଲ୍ଲଭ ରୁକ୍ମ ଗର୍ଭ ହେଳେ ଦଳି। ଶିଶୁପାଳ ପ୍ରାଣହତ ଅସୁର ଦଳନ, ଦାନବାନ୍ତକ ଶ୍ରୀକୃଷ୍ଣ ଜୟ ନାରାୟଣ। ମୁକୁନ୍ଦ ପରମାନନ୍ଦ ଜୟ ନନ୍ଦବାଳ, ନମସ୍ତେ ପୁଣ୍ଡରୀକାକ୍ଷ ଦନୁଜେନ୍ଦ୍ରକାଳ। ନମସ୍ତେ ଗୋପାଳ ରୂପ ବେଣୁବାଦ୍ୟକାରୀ, ରାମ ରଘୁନାଥ ଯେ ରାବଣ ପ୍ରାଣହାରୀ। ବଳେ ବଳଭଦ୍ର ନାମ ବଳାରାତି ପ୍ରିୟ, ବଳିଯଜ୍ଞ ଭଞ୍ଜନ ଯେ ଭକ୍ତ ଜନୋଦୟ। ରଣପ୍ରିୟ ହିରଣ୍ୟକଶିପୁ ବିଦାରଣ, ନମୋ ବ୍ରହ୍ମଣ୍ୟ ଦେବାୟ ରକ୍ଷ ଗୋ ବ୍ରାହ୍ମଣ। ସତ୍ୟଯୁଗ ବ୍ରହ୍ମରୂପ ଧରୁ ଅନ୍ତରୀକ୍ଷେ, ସକଳ ଜଗତ ଜୀବ ପାଳୁତୁ ପ୍ରତ୍ୟକ୍ଷେ। ସହସ୍ର ଶିରରେ ନାମ ସହସ୍ର ବଦନ, ସହସ୍ର ବାହୁ ନାସିକା ସହସ୍ର ଶ୍ରବଣ। ବିଷ୍ଟର ଶ୍ରବଣ ନାମ ଗରୁଡ଼ ବାହନ, ବିଶ୍ୱକ ସେନର ନମୋ ଜଗନ୍ନାଥ ଜନାର୍ଦ୍ଦନ। ତ୍ରିବିକ୍ରମ ନମୋ ତ୍ରିବିକ୍ରମ ସତ୍ୟ ନମୋ ନମଃ ସତ୍ୟପ୍ରିୟ। ଅନେକ ପ୍ରକାରେ ଧ୍ରୁବ କରେ ସ୍ତୁତି ଚୟ, ବହୁ ସ୍ତୁତି କରି ଧ୍ରୁବ ମୌନ ରହିଲା। ନିଶ୍ଚଳେ ଗୋବିନ୍ଦ ପାଦେ ଚିତ୍ତ ସମର୍ପିଲା, ଏମନ୍ତେ ତା ଭକ୍ତିଭାବ ଗୋବିନ୍ଦ ଜାଣିଲେ। ଗରୁଡ଼ ଉତୁରି ଧ୍ରୁବ ସମୀପେ ମିଳିଲେ, ଧ୍ରୁବକୁ ଲଗାଇ ହୃଦେ କମଳାରମଣ। ଜଳଦ ଗମ୍ଭୀର ବାକ୍ୟେ ପ୍ରଭୁ ନାରାୟଣ। ଶ୍ରୀଭଗବାନୁବାଚ। ଶୁଣ ହେ ବାଳକ ମୁଁ ଜଣାଇ ତୁମ୍ଭ ମନ, ଘୋର ତପ କଲ ତୁମ୍ଭେ ଜନନୀ ବୋଲେଣ। ତୋହର ମନୋବାଞ୍ଛା ତ ଜାଣଇ ମୁଁ ଭଲେ, ଧ୍ରୁବଲୋକେ ବସାଇବି ଜନନୀର ତୁଲେ। ଧ୍ରୁବଲୋକ ଅଧିକାର ତୋହର ହୋଇଲା, କୋଟି କଳ୍ପାନ୍ତରେ ଯାହା କେହି ନ ପାଇଲା। ତୋର ପିତୃ ପିତାମହ ଅଗୋଚର ସ୍ଥାନ, ସେ ପଦକ ଭୁଞ୍ଜି ନିତ୍ୟେ ବସତୁ ଆସନ। ସ୍ୱର୍ଗଲୋକେ ଊର୍ଦ୍ଧ୍ୱଗତେ ମର୍ତ୍ତ୍ୟଲୋକ ତଳେ, ତ୍ରୈଲୋକ୍ୟ ପ୍ରଳୟ କାଳେ ନ ଜଳେ ଅନଳେ। ଶିଶୁମାର ଚକ୍ରବଶ ଧ୍ରୁବ ଅଧିକାରେ। ସେ ଚକ୍ର ଭ୍ରମରେ ଭ୍ରମେ ଶଶୀ ଦିବାକରେ। ଗ୍ରହ ରକ୍ଷ ଋଷି ଯୋଗୀ ପବନ ସହିତେ ଧ୍ୟାନ ନିବନ୍ଧନେ ଛନ୍ତି ସମୀରଣ ଯନ୍ତ୍ରେ। ସେହି ସ୍ଥାନେ ବସ ଗ୍ରହ ଚକ୍ରେ ତୁ ପ୍ରତ୍ୟକ୍ଷେ ଉଚ୍ଚେ ରହି ମନୋରଥ ପୂର୍ଣ୍ଣ କଳ୍ପ ସଂଖ୍ୟେ। ପୂର୍ବେ ମହାଦେବ ବରେ ସେ ସ୍ଥାନ ମୋହର ମୁହିଁ ଦେଲି ଧ୍ରୁବକୁ ତୁ ନିଶ୍ଚୟ ଭୋଗ କର। ମନୁ ଯାହା ନ ପାଇଲା କେ ଅନ୍ୟ ମାନବେ ଜନନୀ ସହିତେ ଚଳ ସୁଖ ଭୁଞ୍ଜ ଏବେ। ପୂର୍ବେ ତୁହି ବ୍ରହ୍ମପୁତ୍ର ରାଜପୁତ୍ର ସଙ୍ଗେ ମାତୃବୋଲ ଶୁଣି ଚିତ୍ତ କଳ୍ପିଅଛୁ ଭୋଗେ। ଏ ପୁଣ୍ୟ ସ୍ୱଭାବେ ରାଜକୁଳେ ହୋଇ ଜନ୍ମ ଏବେ ତପ ବଳେ ଭୁଞ୍ଜ ସମ୍ପାଦିଲା କର୍ମ। ଶୁଣ ଅବହିତ ଚିତ୍ତେ ମୁଁ କହିଲି ତୋତେ ତପସ୍ଥାନେ ରହି ସ୍ତୁତି କଲୁ ଯେତେ ମୋତେ। ସର୍ବସ୍ତୋତ୍ରମାନଙ୍କରେ ରାଜାଏ ପ୍ରତ୍ୟକ୍ଷେ ଯେ ନର ଏ ସ୍ତୁତି କରେ ମୋହର ସମ୍ମୁଖେ। ତ୍ରିସନ୍ଧ୍ୟା ପଢ଼ନ୍ତି ଯେବା ଏହା ଇଷ୍ଟ କରି ତ୍ରିବିଧ ପାତକ ମୁଖୁଁ ବେଗେ ଯାନ୍ତି ତରି। ତାହାର ଭବନୁ ଲକ୍ଷ୍ମୀ କେବେହେଁ ନ ତେଜେ ଜନନୀ ବନ୍ଧୁ ବିଯୋଗ କେବେହେଁ ନ ଭଜେ। ଏ ତୋହର ସ୍ତୁତି ପୁଣ୍ୟ ପାପ ବିନାଶିନୀ ବ୍ରହ୍ମହତ୍ୟା ଦୋଷ ହରେ ମୋର ଆଜ୍ଞା ଘେନି। ଶ୍ରଦ୍ଧାଯୁକ୍ତେ ମୋର ଭାବେ ନିତ୍ୟ ଯେବା ପଢ଼େ ସୁଖେ ମୋହ ଜଳୁ ତରେ କେବେହେଁ ନ ବୁଡ଼େ। ଏମନ୍ତେ ପ୍ରସନ୍ନ କହି ପ୍ରଭୁ ଚକ୍ରଧର ସନ୍ତୋଷେ ଧ୍ରୁବକୁ ଚାହିଁ ଧରିବେ ନିକର। କହନ୍ତି ମନୁର ବଂଶେ ଜନ୍ମ ତୋ ଶରୀର ନର ନାରାୟଣ ଦେବ ତାଙ୍କୁ ଅଗୋଚର। ଏ ଶରୀର ଭୋଗେ ତୁ ଆତ୍ମାକୁ ଭୋଗି ଏ ଶରୀର ଭୋଗେ ତୁ ଆତ୍ମାକୁ କରି ଭୋଗ। ଆଧି ବ୍ୟାଧି ଜଗତ ଜୀବ ତୁ ସତ୍ୟଯୁଗ। ଶରୀର ଅନ୍ତରେ ଧ୍ରୁବ ଲୋକେ ବସ ତୁହି କଳ୍ପ ସଂଖ୍ୟା ପ୍ରମାଣେ ଜନନୀ ସଙ୍ଗେ ନେଇ। ଏମନ୍ତ ଧ୍ରୁବକୁ ବର ଦେଇ ଜନାର୍ଦ୍ଦନ ଗରୁଡ଼ ବାହନେ ସେ ହୋଇଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ବର ପାଇ ସେ ଉତ୍ତାନପାଦ ବଳା ଦିବ୍ୟରୂପ ନିଜେ ଧରି ସଦନେ ଗମିଲା। ଜନନୀ ଚରଣେ ସେବା କଲା ଅନୁକ୍ଷଣେ ଅନୁଭବ ଦୁଃଖ ଗଲା ଯେତେ ଥିଲା ମନେ। ପିତାର ବଲ୍ଲଭ ଦିନେ ଦିନେ ସେ ବଢ଼ଇ ଧ୍ରୁବର ମହିମା ଅବା କେ ପାରିବ କହି। ଏମନ୍ତ ବିଦୁର ଆଗେ ମୈତ୍ରେୟ ମୁନି କହିଲେ ଧ୍ରୁବର କଥା ହରିଭାବ ଘେନି। ବିଷ୍ଣୁପଦୀ ତୀରେ ରହି ପରୀକ୍ଷିତ ଆଗେ ଭାବ ଭକ୍ତି ଯୋଗ ସେ କହିଲେ ଅନୁରାଗେ। ସାନନ୍ଦ ମନେ କହିଲେ ବ୍ୟାସଙ୍କର ଶିଷ୍ୟ ସେ ଚରିତ କଥା ଯେ ପବିତ୍ର ପୁଣ୍ୟରସ। ସାଧୁଜନ ହିତେ ମୁହିଁ କଲଇଁ ପ୍ରକାଶ। ଭାଗବତ କହେ ବିପ୍ର ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଆସିକ୍ୟାଂ ଚତୁର୍ଥସ୍କନ୍ଧେ ଧ୍ରୁବତପସ୍ୟାଚରଣେ ଭଗବାନ ପ୍ରସନ୍ନେ ନାମ ଦଶମୋऽଧ୍ୟାୟଃ।